ବିଜେଡି ସରକାରରେ ବଢ଼ି ଚାଲିଛି ଚାଷୀଙ୍କ ଦୁର୍ଦ୍ଦଶା। ଜଳସେଚନ ନେଇ ମିଛ ପ୍ରତିଶ୍ରୁତି ଓ ପ୍ରଚାରର ଖୋଲିଲା ପୋଲ। ଅନୁଗୁଳ ପାଲଲହଡ଼ାରେ ଅନିଶ୍ଚିତତା ଘେରରେ 20 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣର 2 ବର୍ଷ ପରେ ବି ଅଚଳ। ଚାଷୀଙ୍କ ଜମିକୁ ମାଡ଼ିନି ମୁନ୍ଦେ ବି ପାଣି। ଅନୁଗୁଳ ପାଲଲହଡ଼ା ବ୍ଲକ ସୈଡ଼ା ପଞ୍ଚାୟତ କାଦଡିହା ଗାଁରେ 2 ବର୍ଷ ହେବ ଚିରସ୍ରୋତା କୋଖାରୁଆ ନଦୀରେ ବସାଯାଇଛି ଉଠା ଜଳସେଚନ ପ୍ରକଳ୍ପ। ମୋଟର ଲାଗିଛି, ପାଇପ୍ ଖଞ୍ଜା ଯାଇଛି, ବିଦ୍ୟୁତ ସଂଯୋଗ ବି କରାଯାଇଛି, କିନ୍ତୁ ଦିନେ ହେଲେ ବି ପାଣି ଚଲାଯାଇ ନାହିଁ। 2021-22 ବର୍ଷରେ 20 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା ଏହି ଜଳସେଚନ ପ୍ରକଳ୍ପ। 5ଟି ଗାଁର ଚାଷୀଙ୍କ ଜମିକୁ ପାଣି ମଡ଼ାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ନିର୍ମାଣର 2 ବର୍ଷ ପରେ ବି ଜଣେ ହେଲେ ଚାଷୀଙ୍କ ଜମିକୁ ମୁନ୍ଦେ ବି ପାଣି ମାଡ଼ି ନାହିଁ। ଆଜ୍ଞା, ପାଣି ପମ୍ପ ଗୋଟେ ବସିଛେ ପାଇପ୍, ଯଦି ହେଲା ଆମେ ଚାଷ ବୁଣିଦେଲୁ, ଯେତେବେଳେ ପାଣି ସମୟ ଏଇ ଚାଷ ହେଲା ଟାଇମ୍ରେ ପାଣି ଆସିକି ଦେଲେ ନାହିଁ। ଆମେ କହିମୁ ଯେ ଆସିକି ଟିକେ ଠିକ୍ କରିଦିଅ, କହିମୁ ସେ ହଁ କରିଦେବା, ହଁ କରିଦେବା ବୋଇଲେ ଆଉ ଆସିଲେ ନାହିଁ, ଦିନେ ବି ପାଣି ଛାଡ଼ିଲେ ନାହିଁ, ଆଉ ସେମିତି ପଡ଼ିକି ଅଛି। ଆଉ ଡାକିଲେ ବି ଆସୁନାହାନ୍ତି, କି ରିପ୍ୟାରିଙ୍ଗ ବି କିଛି କରୁନାହାନ୍ତି, ଯେମିତିକି ସେମିତି ପଡ଼ିକି ଅଛି। ସମସ୍ତେ ସେଇ ପାଣି ଉଠା ପାଣିକୁ ଅପେକ୍ଷା କରିକି ଅଛନ୍ତି ଯେ ଚାଷ ବାଡ଼ି କରିବା ପାଇଁ, କିନ୍ତୁ ଏଠି କିଛି ଏପର୍ଯ୍ୟନ୍ତ ଯାକେ କାମ ହେଇନି। ହଁ, ଏଇ ବାବଦରେ ଯେଉଁମାନେ କାମ କରୁଥିଲେ ବାରମ୍ବାର କହିଛୁ, କିନ୍ତୁ କେହି ଶୁଣିଲେ ନାହିଁ। ପାଲଲହଡ଼ାର ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ହେଇ କାଦଡିହା ଗାଁ, ଚାରିପଟେ ଘଞ୍ଚ ଜଙ୍ଗଲ, ଅଧିକାଂଶ ବାସିନ୍ଦା ଆଦିବାସୀ ସମ୍ପ୍ରଦାୟର, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ଧାନ ଓ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଚାଷ ଜମିକୁ ପାଣି ମାଡ଼ିବ, ଏଥିପାଇଁ ଉଠା ଜଳସେଚନ ପ୍ରକଳ୍ପ ହେବାରୁ ଖୁସି ହୋଇଥିଲେ ସ୍ଥାନୀୟ ଲୋକେ। କିନ୍ତୁ 2 ବର୍ଷ ହେଲା ପ୍ରକଳ୍ପ ସେମିତି ଅଚଳ ହୋଇ ପଡ଼ି ରହିଥିବାରୁ ଚାଷୀଙ୍କ ଖୁସି ନିରାଶା ଓ ହତାଶାରେ ପରିଣତ ହେଲାଣି। ଜଳସେଚନ ପ୍ରକଳ୍ପ ଚାଲୁ କରିବାକୁ ବହୁଥର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେଣି ଲୋକେ, କିନ୍ତୁ କେହି କିଛି ଶୁଣୁନାହାନ୍ତି। ନାଇଁ ଆଜ୍ଞା, ସେ ବସି 2 ବର୍ଷ ହେଲେ ବସି ପଏଣ୍ଟ, କିନ୍ତୁ ପାଣି ନାହିଁ, କିଛି ନାହିଁ, ନଳ ବସି ସବୁ ଠିକ୍ କାମ ହୋଇଛି, କିନ୍ତୁ ପାଣି ଆମ ଜମିକି ଜଳସେଚନ ହୋଇପାରୁନାହିଁ, କି ଆମେ ପାଣି ପରିଚାଳନା କରିପାରିବୁ ନାହିଁ, କି ପାଣି ଖାଇବାକୁ ଅସୁବିଧା ପାଉଛୁ, ପନିପରିବା ବି ନାହିଁ, ଜମିରେ ବି ପାଣି ନାହିଁ, ତା ନାଁକୁ ବସିଛି ଏଲାଇପିଡ଼ି, ନା ଏଲାଇପିଡ଼ି ବସିବା ନ ବସିବା କିଛି ତାର ମୂଲ୍ୟ ନାହିଁ ଆଜ୍ଞା। ଜଣା ହେଇଥିଲା, କମ୍ପ୍ଲେନ୍ କରାହେଇଥିଲା, ଆସିଥିଲେ ଦେଖିଲେ ଗଲେ, କିଛି ତା କାର୍ଯ୍ୟକ୍ରମ କଲେ ନାହିଁ। କେବଳ ଏ ଅଞ୍ଚଳ ନୁହେଁ, ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଜଳସେଚନକୁ ନେଇ ରାଜ୍ୟ ସରକାରଙ୍କ ମିଛ ପ୍ରଚାର, ପ୍ରତିଶ୍ରୁତି ଓ ପ୍ରତାରଣାର ଚିତ୍ର। ଜଳସେଚନକୁ ନେଇ ବିକାଶର ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଚାଲିଛନ୍ତି ବିଜେଡି ସରକାର। 2005-06 ରାଜ୍ୟ ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ରାଜ୍ୟର ସମସ୍ତ 314 ବ୍ଲକର ଅତି କମ୍ରେ 35% ଜମିକୁ ଜଳସେଚନ ସୁବିଧା କରିବେ। 35%ରୁ କମ୍ ଜଳସେଚନ ସୁବିଧା ଥିବା ରାଜ୍ୟର 198 ବ୍ଲକରେ ବିଭିନ୍ନ ଯୋଜନା ହାତକୁ ନେଇଥିଲେ ରାଜ୍ୟ ସରକାର, କିନ୍ତୁ ଦୀର୍ଘ 18 ବର୍ଷ ବିତିଲାଣି, ୟା ଭିତରେ 149 ବ୍ଲକରେ 35%ରୁ ଅଧିକ ଜଳସେଚନ ସୁବିଧା କରାଯାଇପାରିଛି। ଅର୍ଥାତ୍ ବାକି 49 ବ୍ଲକରେ ଏବେ ସୁଦ୍ଧା 35%ରୁ କମ୍ ଜମିକୁ ଜଳସେଚନ ସୁବିଧା ମିଳିପାରୁଛି। ସାରା ରାଜ୍ୟରେ ଜଳସେଚନର ଏ ଦୟନୀୟ ସ୍ଥିତି 24 ବର୍ଷର ସ୍ଥିର ସରକାର ପୁରୁଷାର୍ଥ ଉପରେ ଉଠାଉଛି ପ୍ରଶ୍ନ। 2 ବର୍ଷରୁ ଉର୍ଦ୍ଧ ହେବ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ସରିଥିଲେ ମଧ୍ୟ ଏବେ ଯାଏ ଚାଷ ଜମିରେ ବୁନ୍ଦେ ହେଲେ ପାଣି ପଡ଼ିନାହିଁ। ତେବେ କେବେ ଏ ପ୍ରକଳ୍ପ ଚାଲୁ ହେବ ଏବଂ କେବେ ଚାଷୀ ଜଳସେଚନ କରିବେ ତାଙ୍କ ଜମିରେ, ତାହା ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ହରିଚନ୍ଦ୍ର ଦାସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।